ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 22 ତାରିଖରୁ 37 ତାରିଖ ପର୍ଯ୍ୟନ୍ତ ଆପଣମାନେ ଜଣେ ବି କେହି ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବେ ନାହିଁ। ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ପ୍ରଣତି। ସମ୍ଭାବ୍ୟ ବାତ୍ୟା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କତାମୂଳକ ସଚେତନ ବାର୍ତ୍ତା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବଙ୍ଗୋପସାଗରରେ ବାତ୍ୟା ୟସ୍ ଦାନା ବାନ୍ଧିବାରେ ଲାଗିଛି। ଆସନ୍ତା 26 ତାରିଖ ବେଳକୁ ଏହା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଅନୁମାନ କରାଯାଉଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସମୁଦ୍ର ଉପକୂଳରେ ଥିବା 10ଟି ଜିଲ୍ଲାକୁ ସତର୍କ କରାଇବା ସହିତ ସଫଳ ମୁକାବିଲା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଓଡ଼ିଶା ପାଇଁ ବାତ୍ୟା ମୁକାବିଲା କଠିନ ହୋଇନଥିବା ବେଳେ କରୋନା ସମୟରେ ସଫଳ ମୁକାବିଲା କରିବା ରାଜ୍ୟ ସରକାର ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟିଛି। ତେବେ ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ଦରିଆକୁ ଯିବାକୁ ବାରଣ କରାଯାଇଥିବା ବେଳେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକରେ ଥିବା ଉଦୟପୁର, ତାଲସାରୀ, ବିଚିତ୍ରପୁର, କୀର୍ତ୍ତନିଆ ସମୁଦ୍ର ଉପକୂଳରେ ମତ୍ସ୍ୟଜୀବୀ ଓ ଟୁରିଜିମ୍ କ୍ଷେତ୍ରଗୁଡ଼ିକରେ ବାତ୍ୟାର ମୁକାବିଲା ପାଇଁ ମାଇକ୍ ଜରିଆରେ ଜନସଚେତନତା ନିମନ୍ତେ ବାର୍ତ୍ତା ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଛି। ପୁଣି ଥରେ ମତ୍ସ୍ୟ ବିଭାଗ ତରଫରୁ ସମସ୍ତ ମତ୍ସ୍ୟଜୀବୀ ତଥା ଡଙ୍ଗା ମାଲିକ ଏବଂ ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 22/5/2021 ଠାରୁ ତା 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି ସେମାନେ ତୁରନ୍ତ କୂଳକୁ ଫେରି ଆସିବାକୁ ମତ୍ସ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଗଲା। ଏଥିସହିତ ସେମାନଙ୍କର ଡଙ୍ଗା, ଜାଲ ଏବଂ ମାଛ ଧରା ଅନ୍ୟାନ୍ୟ ଉପକରଣ ସବୁ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ମତ୍ସ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଗଲା। ପବନର ବେଗ ଅଧିକ ହେବାର ଆଶଙ୍କା ଥିବାରୁ ଡଙ୍ଗାକୁ ଡଙ୍ଗା ବାଡ଼େଇ ଭାଙ୍ଗିଯିବାର ସମ୍ଭାବନା ଥିବାରୁ ଡଙ୍ଗାକୁ ଡଙ୍ଗା ଅଲଗା କରି ରଖିବେ, ତା ସହିତ ଭଲ ଭାବରେ ଦଉଡ଼ିରେ ଖାଞ୍ଚି ବାନ୍ଧି ରଖିବେ। ପୁଣି ଥରେ ଆପଣମାନଙ୍କ ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 22 ତାରିଖରୁ 37 ତାରିଖ ପର୍ଯ୍ୟନ୍ତ ଆପଣମାନେ ଜଣେ ବି କେହି ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବେ ନାହିଁ। ଧନ୍ୟବାଦ। ଭୋଗରାଇ ବ୍ଲକ ଓ ତହସିଲ ପ୍ରଶାସନ ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ଜନସ୍ୱାସ୍ଥ୍ୟ ଆଦି ବିଭାଗକୁ ନେଇ ଘନ ଘନ ବୈଠକ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରସ୍ତୁତି ପର୍ବ ପ୍ରାୟତଃ ଆଗେଇ ଚାଲିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।